ওং গং গণপতয়ে নমঃ। সম্মানীয় পূজনীয় তথা ଆଦରଣୀୟ ଦର୍ଶକ ବନ୍ଧୁ, ମୁଁ ଗୋପବନ୍ଧୁ ମୋର ମାତା ପିତାଙ୍କୁ ହୃଦୟ ସହକାର ପ୍ରଣାମ କରି ମୋର କୁଳଦେବୀ ଏବଂ ଗ୍ରାମର ଦେବାଦେବୀ ଏ ବିଶ୍ୱର ସମସ୍ତ ବ୍ରାହ୍ମଣ, ସମସ୍ତ ଗୁରୁଜନ, ସମସ୍ତ ବିଦ୍ୱାନୀ ଜ୍ଞାନୀଙ୍କୁ ପ୍ରଣାମ କରି ସ୍ୱାଗତ କରୁଛି ଆପଣଙ୍କୁ ମୋର ଏବଂ ଆପଣଙ୍କର ପ୍ରିୟ ତଥା ମୋର ପ୍ରିୟ ମ୍ୟାଜିକ୍ ଆଣ୍ଡ ଲଜିକ୍ ଚ୍ୟାନେଲକୁ। ଆସନ୍ତୁ ଜାଣିବା ମ୍ୟାଜିକ୍ ଲଜିକ୍ରେ ରାମଙ୍କ ନାଁରେ ଆଧାରିତ ରାମାୟଣର ବିଷୟବସ୍ତୁ, ଯାହା ବାଲ୍ମୀକି ଋଷିଙ୍କ ରଚିତ। ଆପଣମାନେ ଜାଣନ୍ତି ଯେ ବାଲ୍ମୀକି ଋଷି ଜଣେ ପୂର୍ବରୁ ଦସ୍ୟୁବାଚୋର ନାମରେ ଜଣାଯାଉଥିଲେ। ଭାଗବତରେ ଅଛି, ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ନାରଦ ମୁନିଙ୍କ କଥାରେ ରାମ ନାମ ଜପି ସିଏ ଏତେ ବଡ଼ ସାଧୁ ହେଲେ ଯେ କି ସମ୍ପୂର୍ଣ୍ଣ ରାମାୟଣ କାହାଣୀ ସେହି ରଚିତା କରିପାରିଲେ। କିନ୍ତୁ ତାଙ୍କୁ ରାମ ନାମ କହିଥିବା ନାରଦ ମୁନି ଏହା କରିପାରିନଥିଲେ। ଏହା ଆପଣଙ୍କୁ ମ୍ୟାଜିକ୍ ହେଇପାରେ, କିନ୍ତୁ ମୁଁ ଲଜିକ୍ରେ ଏହାର ସମ୍ପୂର୍ଣ୍ଣ କାହାଣୀ କହିବି, ଯାହା ସମ୍ପୂର୍ଣ୍ଣ ସରଳ। କାରଣ ବାଲ୍ମୀକି ଋଷିଙ୍କ ଆଶ୍ରମରେ ସୀତାମାତା 12 ବର୍ଷ ଯାଏ ରହିବାରୁ ତାଙ୍କର ସମ୍ପୂର୍ଣ୍ଣ କାହାଣୀ ଦର୍ଶାଇଥିବେ। ସେଥିଯୋଗୁଁ ବାଲ୍ମୀକି ଋଷି ଏ କାହାଣୀ ଲେଖିବା ପାଇଁ ଉପଯୋଗିତା ହୋଇଥିଲେ। ଏହାର ମ୍ୟାଜିକ୍ କହିବାକୁ ଗଲେ ଏ ଏପିସୋଡ଼ରେ ସମୟ ବହୁତ କମ୍ ପଡ଼ିପାରେ। ସେଥିପାଇଁ ମୁଁ ଆଗାମୀ ଏପିସୋଡ଼ରେ ଏହାର ମ୍ୟାଜିକ୍ ବୁଝାଇବି। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।